ମଙ୍ଗଳବାର ପୁରୀ ପେଣ୍ଟକଟା ବେଳାଭୂମିରେ ପୁରୀ ସହରର କ୍ଷୁଦ୍ର ବ୍ୟବସାୟୀ ସଂଘର ବ୍ୟବସାୟୀମାନଙ୍କୁ ନେଇ ଆସନ୍ତା 20 ତାରିଖରେ ହେବାକୁ ଥିବା ବିଶ୍ୱ କ୍ଷୁଦ୍ର ବ୍ୟବସାୟୀ ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ବୈଠକକୁ ରାଜ୍ୟ ସଭାପତି ମହେଶ୍ୱର ବଳଙ୍କ ସଭାପତିତ୍ୱରେ ଉପସଭାପତି ସ୍ୱୟଂପ୍ରଭା ସାହୁ, ଉପଦେଷ୍ଟା ପ୍ରିୟଦର୍ଶନ ପଟ୍ଟନାୟକ, ଉପଦେଷ୍ଟା ରବି ନାୟକ, ସଭାପତି ଅନନ୍ତ ରାଓ, ସମ୍ପାଦକ ମାନସ ରଥ ଓ କୋଷାଧ୍ୟକ୍ଷ ଚକା ନାରାୟଣ ଓ ସଂଘର ସମସ୍ତ ସଭ୍ୟମାନଙ୍କୁ ନେଇ କରାଯାଇଥିଲା। ଏହି ବୈଠକରେ ସାରା ରାଜ୍ୟର ଉଠାଦୋକାନୀମାନେ ଏକାଠି ହୋଇ କିଭଳି ମର୍ଜିକୋଟ ଛକରୁ ଏକ ଶୋଭାଯାତ୍ରାରେ ଆସି ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଦାବିପତ୍ର ଦେଇ ପେଣ୍ଟକଟା ବେଳାଭୂମିରେ ଏକ ବିରାଟ ସଭା ଆୟୋଜନ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଭେଣ୍ଟର୍ସ ଡେ ପାଳନ ହେବ ଏବଂ ଚଳିତ ବର୍ଷ ଆମେ ନିଷ୍ପତ୍ତି କରିଛୁ ସାରା ଓଡ଼ିଶାର ଉଠା ଦୋକାନୀମାନେ ପୁରୀରେ ଆସି ଏକାଠି ହେବେ। ସେଥିପାଇଁ ଭେଣ୍ଡର୍ସ ଡେ ପାଳନ କରି ପ୍ରସ୍ତୁତି ବୈଠକ ବସିଥିଲା ଏବଂ ପୁରୀରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ସେ ସମ୍ପର୍କରେ ସମୀକ୍ଷା ହେଉଥିଲା। ପୁରୀରେ କ'ଣ ସମସ୍ୟା ହେଇଛି ଆପଣ ପଚାରିଲେ ମୁଁ କହିବି ଯେ ଉଠା ଦୋକାନୀଙ୍କ ସହିତ ପର୍ଯ୍ୟଟକ ଏବଂ ଭକ୍ତମାନଙ୍କର ସମ୍ପର୍କ ଆମର ପରିକ୍ରମା ହେଉଛି ହଉ ବା ମନା ନାହିଁ, ପରିକ୍ରମା ନାଁରେ ବଡ଼ ବଜାର ଠାରୁ ସିଂହଦ୍ୱାର ଠାରୁ ଏ ପାଖରେ ଗୁଣ୍ଡିଚା ମନ୍ଦିର ଯାକେ ସବୁ ଉଠା ଦୋକାନମାନେ ଉଚ୍ଛେଦ କରିବା କାରଣ କ'ଣ? ଆଚ୍ଛା କାହିଁକି ସେମାନେ ହିଁ ସମ୍ପୃକ୍ତ ମାନେ ଏଇ ଭକ୍ତ ମାନିଆରେ ପରିକ୍ରମା ମାନିଆରେ ସମ୍ପୃକ୍ତ କାହିଁକିନା ଯିଏ ଉଠା ଦୋକାନରେ ଯଦି ନ ବିକ୍ରି କରେ ଠାକୁରଙ୍କର ଭୋଗ ନିର୍ମାଲ୍ୟ ଭୋଗ ଯେଉଁ ଆମର ଖଜା ଯେକୌଣସି ନ ବିକ୍ରି କରେ ତାହେଲେ ଭକ୍ତମାନେ ସନ୍ତୁଷ୍ଟ। ଆସନ୍ତା 20 ତାରିଖ ଯେଉଁ କାର୍ଯ୍ୟକ୍ରମ ହେବ ଏଥିରେ କେତେ ଜଣ ଉଠା ଦୋକାନୀ ଓଡ଼ିଶାରୁ କେତେ ଜଣ ଉଠା ଦୋକାନୀ ଅଂଶଗ୍ରହଣ କରିବେ କ'ଣ କ'ଣ କାର୍ଯ୍ୟକ୍ରମ? ଏବେ ଆମେ ହିସାବ ରଖିଲୁ 1500ରୁ ଅଧିକ ଉଠା ଦୋକାନୀ ସମଗ୍ର ରାଜ୍ୟରୁ ଆସି ଏଠି ଏକାଠି ହେବେ। ଆମର କାର୍ଯ୍ୟକ୍ରମ ହେଉଛି ମାନେ ଭେଣ୍ଡିଂ ହେଉଛି ଡିଗ୍ନିଟି, ସ୍ୱାଭିମାନର ସହିତ ଆମେ ବ୍ୟବସାୟ କରିବୁ ଏବଂ ସରକାର 2014 ଆଇନ ଓଡ଼ିଶା ରାଜ୍ୟ ସରକାରଙ୍କ 2015 ଆଇନ କି କାର୍ଯ୍ୟକାରୀ କରିବା ଆମର ଦାବି ରହିବ। ଏଇ କାର୍ଯ୍ୟକ୍ରମ ଯେଉଁ ନିଆ ହେଲା ଆପଣଙ୍କର ଡାଲି କେଉଁଠାରୁ କେଉଁଠାକୁ ପର୍ଯ୍ୟନ୍ତ କରିବ? ଆମର ସେଦିନ 20 ତାରିଖ ଦିନ ସକାଳ 10 ବେଳେ ମରିଚକୋଟ ଠାରୁ ଶୋଭାଯାତ୍ରା ବାହାରିବ। ସମସ୍ତ ଉଠା ଦୋକାନୀମାନେ ବାଜା ବାଣ ଫୁଟେଇ ବାଜା ବଜେଇ ମାଇକ୍ ବଜେଇ ସେମାନଙ୍କର ଉତ୍ସବ ପାଳନ କରିକି ଆସିବେ ଚକ୍ରତୀର୍ଥ ବେଳାଭୂମିକୁ। ଏଇ ଚକ୍ରତୀର୍ଥ ବେଳାଭୂମିରେ ଆମେ ସଭା କରିବୁ ଏବଂ ସରକାରଙ୍କ ନିକଟରେ ଦାବି କରିବୁ ପୁରୀରେ ଯେଉଁ ଅନ୍ୟାୟ ଚାଲିଛି ସେ ଅନ୍ୟାୟକୁ ବନ୍ଦ କର। ନିଶ୍ଚିତ ଭାବେ ସେଦିନ ଖାଲି ଭୋଜିଭାତର ଆୟୋଜନ ହେବନି, ସେଥିଦିନ ଭୋଜିଭାତ ଆୟୋଜନ ହେବ ପ୍ଲସ୍ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ରଖିଛୁ ଦେବା ପାଇଁ, ଏଥିପାଇଁ ଯେ ଯେଉଁ ଐତିହ୍ୟ କରିଡ଼ରକୁ ସୁନ୍ଦର କରାଯାଉଛି ଆଉ ତାକୁ ନେଇକରି ଦୋକାନକୁ ନେଇକରି ସୁନ୍ଦର କରାଯାଉ, ଦୋକାନକୁ ଉଚ୍ଛେଦ କରି ସୁନ୍ଦର ନ କରାଯାଉ, ଖାଲି ଫୁଲ ଗଛ ଲଗେଇ ସୁନ୍ଦର ନ କରାଯାଉ, ଆଉ ସେଥିପାଇଁ ଆମେ ଗୋଟେ ଆହ୍ୱାନ ଦେବୁ ଯଦି ଆପଣ ଡାଇଗ୍ରାମ ପ୍ରସ୍ତୁତ ନ କରିପାରିଛନ୍ତି ତାହେଲେ ଆମେ ଛୋଟିଆ ଦୋକାନୀ ହିସାବରେ ଆମେ ଆପଣଙ୍କୁ ଗୋଟେ ଡାଇଗ୍ରାମ ଦେବୁ ଯେଉଁ ଡାଇଗ୍ରାମ କି 2000 ଦୋକାନୀ ବଡ଼ଦାଣ୍ଡରେ ଯେଉଁ ବିସ୍ଥାପିତ ହୋଇଛନ୍ତି ସେମାନେ ଆରାମସେ ଥଇଥାନ ହୋଇପାରିବେ, ଜାଗା ୱାଇଡ଼ ରୋଡ଼ ଆଉ କୌଣସି କଭ ଅବରୋଧ ହେବ ନାହିଁ, ସେଇ ଉପସ୍ଥାପନା ଆମେ କରିବା ପାଇଁ ଯିବୁ। ବାକି ଯେଉଁ ଆମର ଅଛି 12 ସଂଘ ଆମର ମହାସଂଘ ସହିତ ଯୋଡ଼ି ହୋଇଛନ୍ତି ଆଉ 12 ସଂଘର ଆମେ ଲିଷ୍ଟ ବି ସେଦିନ ଚିଠା ପ୍ରସ୍ତୁତ କରୁଛୁ ଆଉ ସେଟା ନେଇକି ମ୍ୟୁନିସିପାଲିଟି ଆଉ ଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇବୁ, ତାପରେ ସେମାନେ ଆମ ସହିତ ଆଲୋଚନା କରନ୍ତୁ। ଆମେ ବି ଐତିହ୍ୟ କରିଡ଼ରରେ ସାମିଲ ହେବା ପାଇଁ ଚାହୁଁଛୁ, ଆମେ କୌଣସି ଆବର୍ଜନା କି କୌଣସି ଦୋକାନକୁ ଏପଟ ସେପଟ କରିକି ଐତିହ୍ୟ ସୁନ୍ଦର ନଷ୍ଟ କରିବାକୁ ବି ଚାହୁଁନୁ। କଟକର ଉଠା ଦୋକାନୀ, ବରଗଡ଼ର ଉଠା ଦୋକାନୀ, ଏଭଳି ଭାବରେ ଅନେକ ଜିଲ୍ଲାର ଉଠା ଦୋକାନୀମାନେ ଏଠାରେ ଏକତ୍ରିତ ହେବେ। ଆଜିର କାର୍ଯ୍ୟକ୍ରମ ହେଲା ଆଗାମୀ 20 ହେଲା ବିଶ୍ୱ କ୍ଷୁଦ୍ର ବ୍ୟବସାୟୀ ବା ବିଶ୍ୱ ଉଠା ଦୋକାନୀ ଦିବସ। ଯାହା ହେଉ ବିଶ୍ୱରେ ଉଠା ଦୋକାନୀ ପାଇଁ ଗୋଟେ ଦିବସ ହେଇଥିବାରୁ ଯିଏକୁ କରିଛନ୍ତି ଆମେ ତାକୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଉଠା ଦୋକାନୀମାନେ ଆମର ସାନ, ଆମ ଉଠା ଦୋକାନୀମାନେ ଆମର ଗୌରବ। ଯେଉଁଠି ଉଠା ଦୋକାନ ନାହିଁ ସେ ହେଲା ମରୁଭୂମି, ଯେଉଁଠି ଉଠା ଦୋକାନ ନାହିଁ ଲୋକମାନେ ଚେନାଚୁରୁ ମୁଢ଼ି ଚା ପାନ ଖାଇପାରିବେନି, ଯେଉଁଠି ସେଟା ହେଲା ମଶାଣୀ ସାଙ୍ଗେ ସମାନ। ତେଣୁ ଉଠା ଦୋକାନୀ ଭାଇମାନଙ୍କର ବହୁତ ଅବଦାନ, ସେମାନେ ଦାଣ୍ଡକୁ ଜଗନ୍ତି, ଏରିଆକୁ ଜଗନ୍ତି ଏବଂ ସେମାନେ ହିଁ ସେ ଏରିଆର ମାଲିକ। କେହି ନଥିଲେ ସେଇମାନେ ହିଁ ସବୁବେଳେ ବଞ୍ଚାନ୍ତି, ଟୁରିଷ୍ଟମାନେ ଆସନ୍ତି ଯିଏ ଆସନ୍ତୁ ତାଙ୍କର ସମସ୍ତ ଦେଖାରଖା ତାଙ୍କର କିଣାପିଣା ସବୁ କାମରେ ଆମ ଉଠା ଦୋକାନୀ ଭାଇମାନେ ସାହାଯ୍ୟ ସହଯୋଗ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି ଏବଂ ଏହି ସମୁଦ୍ରକୂଳରେ ବି ଯିଏ ବୁଡ଼ିଯାଏ ଆମର ଏଇ ସଂଘର ଲୋକମାନେ ଯାଇ ତାଙ୍କୁ ଉଠାନ୍ତି ଲାଇଫ୍ ଗାର୍ଡ଼ ସାଜିକରି। ତେଣୁ ଜୀବନ ରକ୍ଷାକାରୀ ସଂସ୍ଥା ଏମାନେ ଏବଂ ମଣିଷକୁ ଭଲ ପାଉଥିବା ଲୋକ ଏମାନେ
ଆମ ନିଜ ଭିତରେ ଯେତେ ଫାଟ ଥାଉ କିନ୍ତୁ ମହିଷର ସିଂହ ଫଟା ଯୁଜିଲା ବେଳୁ ଗୋଟା ଉଠା ଦୋକାନୀ ମାନଙ୍କର ପ୍ରତ୍ୟେକ ଦୁଃଖ ସୁଖରେ ଆମେ ସାମିଲ ହେବା ସହିତ ଆଗାମୀ 20 ତାରିଖରେ ହଜାର ହଜାର ଉଠା ଦୋକାନୀ ଆମେ ଏକାଠି ହେବା ଏବଂ ସରକାର ଯଦି ରାଜ୍ୟ ସାରାର ଆସୁଥିବା ଉଠା ଦୋକାନୀମାନଙ୍କ ଦାବି ନ ଶୁଣନ୍ତି ଆଗାମୀ ଦିନରେ ସାରା ରାଜ୍ୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।